ବନ୍ୟାରେ ଭାସୁଛି ଟ୍ରକ୍, ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। କିନ୍ତୁ କେଉଁ ପରିସ୍ଥିତିରେ ଏହି ଟ୍ରକ୍ଟି ଏଭଳି ପାଣି ଭିତରେ ଓଲଟି ପଡ଼ିଲା, ସେ ଦୃଶ୍ୟକୁ ଯଦି ମୁଁ ଆପଣଙ୍କ ସାମ୍ନାରେ ରଖିବି, ପୁରା ସ୍ଥିତି ଆହୁରି ସ୍ପଷ୍ଟ ହୋଇଯିବ। ମୁଁ ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖୁଛି, କିଭଳି ଢଙ୍ଗରେ ଟ୍ରକ୍ଟି ବନ୍ୟା ପାଣି ଦେଇ ଅତିକ୍ରମ କରିବାକୁ ଚେଷ୍ଟା କରୁଥିବା ସମୟରେ ସୀତା ନଦୀର ବନ୍ୟା ପାଣିରେ ଓଲଟି ପଡ଼ିଛି। ଏବଂ ଏହି ଟ୍ରକ୍ରେ ଥିବା ଡ୍ରାଇଭର ଏବଂ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେମାନେ ତୁରନ୍ତ କିଭଳି ଢଙ୍ଗରେ ଟ୍ରକ୍ରୁ ବାହାରକୁ ଚାଲି ଆସୁଛନ୍ତି। ହେଲ୍ପର ପ୍ରଥମେ ବାହାରକୁ ବାହାରୁଛନ୍ତି ଏବଂ ଡ୍ରାଇଭରଙ୍କୁ ସେ ସହଯୋଗ କରୁଛନ୍ତି, ଫଳରେ ଡ୍ରାଇଭର ମଧ୍ୟ ଟ୍ରକ୍ରୁ ବାହାରକୁ ଆସିପାରୁଛନ୍ତି। ସେ ଦୃଶ୍ୟ ସାମ୍ନାକୁ ଆସିଛି। ସୀତା ନଦୀରେ ବର୍ତ୍ତମାନ ସମୟରେ ପ୍ରବଳ ବର୍ଷା ପାଣି ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବନ୍ୟା ପାଣି ଯେତେବେଳେ ଅତିକ୍ରମ କରୁଥିଲା, ଟ୍ରକ୍ଟି ବ୍ରିଜ୍ ଉପରେ ଖୁବ୍ ବେଗରେ ବନ୍ୟା ପାଣିକୁ ଚିରି ଅତିକ୍ରମ କରିବା ପାଇଁ ଉଦ୍ୟମ କଲା। କିନ୍ତୁ ଭଲ ଭାବରେ ଦେଖନ୍ତୁ, ଠିକ୍ ମଝି ପୋଲରେ ଟ୍ରକ୍ଟି ଭାରସାମ୍ୟ ହରାଇଲା ଏବଂ ବନ୍ୟା ପାଣିରେ ଓଲଟି ପଡ଼ିଲା। ତେବେ ବନ୍ୟା ପାଣିର ସ୍ରୋତ ମଧ୍ୟ ଅଧିକ ଥିଲା, କିନ୍ତୁ ଭାଗ୍ୟବଶତଃ ଟ୍ରକ୍ଟି ଭାସି ଯାଇନାହିଁ ବେଶୀ ଦୂରକୁ। ତୁରନ୍ତ ଓଲଟି ପଡ଼ିଥିବା ଟ୍ରକ୍ରୁ ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ବାହାରୁଛନ୍ତି। ଭଲ ଭାବରେ ଏ ଦୃଶ୍ୟକୁ ଥରେ ଦେଖନ୍ତୁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର, ଅଳ୍ପକେ ବର୍ତ୍ତିଲେ ହେଲ୍ପର ଏବଂ ସୀତା ନଦୀ ପୋଲ ଉପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଓଡ଼ିଶା ଛତିଶଗଡ଼ ସୀମାରୁ ଏଭଳି ଚିତ୍ର ଆସୁଛି। ମାଲକାନଗିରି ଜିଲ୍ଲାର ଇଏ ହେଉଛି ଦୃଶ୍ୟ, ଯେତେବେଳେ ସୀତା ନଦୀରୁ ଟ୍ରକ୍ଟି ଓଲଟି ପଡ଼ିଥିଲା, ବନ୍ୟା ପାଣିକୁ ଚିରି ଆଗକୁ ବଢ଼ୁଥିବା ଟ୍ରକ୍ଟି ଭାରସାମ୍ୟ ହରାଇଲା ଏବଂ ବନ୍ୟା ପାଣି ସୁଅରେ ଓଲଟି ପଡ଼ିଲା। ଟ୍ରକ୍ ଭାସିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଗଲେ ହେଲ୍ପର। ଭଲ ଭାବରେ ଦେଖନ୍ତୁ, ପ୍ରଥମେ ହେଲ୍ପର ଜଣକ ବାହାରକୁ ବାହାରୁଛନ୍ତି, ଆଖପାଖରେ ଲୋକେ ମଧ୍ୟ ଉଭୟ ପାର୍ଶ୍ୱରେ ରାସ୍ତାର ଅପେକ୍ଷା କରିଥିଲେ। କିନ୍ତୁ ଟ୍ରକ୍ ଚାଳକଙ୍କର ବେପରୁଆ ଆଭିମୁଖ୍ୟ କେତେ ବଡ଼ ବିପଦ ଆଡ଼କୁ ତାଙ୍କ ଜୀବନକୁ ଟାଣି ନେଇଥିଲା। ଅଳ୍ପକେ ହୁଏତ ହେଲ୍ପର ଏବଂ ଡ୍ରାଇଭର ବର୍ତ୍ତି ଯାଇଛନ୍ତି, କିନ୍ତୁ ବନ୍ୟା ପାଣିରେ ଟ୍ରକ୍ ଓଲଟିବା ଏବଂ ଭାସିବାର ଚିତ୍ର ସାମ୍ନାକୁ ଆସିଛି।